ସୁପ୍ରଭାତ ପିଲାମାନେ। ଈଶ୍ୱର ତୁମକୁ ଏ କରୋନା ମହାମାରୀ ସମୟରେ ସୁସ୍ଥ ନିରୋଗ ରଖନ୍ତୁ। ତୁମେମାନେ ପରିବାର ସହ ଖୁସିରେ ରୁହ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକର ଗୋଟିଏ ଗଦ୍ୟ ପ୍ରସଙ୍ଗ ପଢିବା। ତାହେଲେ ପିଲେ କହିଲ, ମହାପୁରୁଷ କାହାକୁ କୁହନ୍ତି? କାହାକୁ ମହାପୁରୁଷ କୁହନ୍ତି? ଯେଉଁମାନେ ଦେଶ ଓ ଜାତି ପାଇଁ କିଛି ଭଲ କାମ କରି ଯାଇଛନ୍ତି, ଆମେ ସେମାନଙ୍କୁ ମହାପୁରୁଷ ବୋଲି କହିବା। ବୁଝିଲ? ତାହେଲେ ମହାପୁରୁଷ କାହାକୁ କହିବା? ଯେଉଁମାନେ ଦେଶ ଓ ଜାତି ପାଇଁ କିଛି ଭଲ କାମ କରି ଯାଇଛନ୍ତି, ଆମେ ସେମାନଙ୍କୁ ମହାପୁରୁଷ କହିବା। ତାହେଲେ ତୁମେମାନେ ମତେ କେତେ ଜଣ ମହାପୁରୁଷଙ୍କ ନାମ କହିଲ, କୁହ। ମହାତ୍ମା ଗାନ୍ଧୀ। ଆଉ ଜଣେ କିଏ କୁହ? କଣ? ଗୋପବନ୍ଧୁ ଦାସ। ଠିକ ଅଛି। ଆଉ ଜଣେ କିଏ କୁହ? କୁହ। ଜବାହରଲାଲ ନେହେରୁ। ଠିକ ଅଛି। ଆଉ ଜଣେ? ଆଉ କୁହ, ମହାପୁରୁଷଙ୍କ ନାମ ମନେ ପକେଇ କୁହ। ହଁ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ଠିକ ଅଛି। ଆଉ କୁହ। ଆରେ, ସ୍କୁଲରେ, ଆମର ବିଦ୍ୟାଳୟରେ କେତେ ମହାପୁରୁଷଙ୍କ ଫଟୋ ସବୁ ଟଙ୍ଗା ହେଇଛି, ମନେ ପକାଅ। ହଁ, ସେ କହିଲେ ଲାଲ ବାହାଦୁର ଶାସ୍ତ୍ରୀ। ଠିକ ଅଛି। ତାହେଲେ ଏଇ ଯୋଉ ମହାପୁରୁଷଙ୍କ ନାମ ତୁମେ ସବୁ କହିଲ, ଆମେ ସେଇଭଳିଆ ଜଣେ ମହାପୁରୁଷଙ୍କ ବିଷୟରେ ଆଜି ପଢିବା। ତାହେଲେ ପ୍ରସଙ୍ଗଟି ହେଉଛି ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହରଙ୍କ ବିଷୟରେ ମୁଁ ଆଜି ତୁମକୁ ପଢେଇବି। ହେଲା? ତାହେଲେ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ପ୍ରସଙ୍ଗର ଲେଖକ ହେଉଛନ୍ତି ବିନୋଦ କାନୁନଗୋ। ବିନୋଦ କାନୁନଗୋ ଜଣେ ବିଶିଷ୍ଟ ଶିଶୁ ସାହିତ୍ୟିକ, ଅନୁବାଦକ ଏବଂ ଜ୍ଞାନମଣ୍ଡଳର ସଂକଳକ ଭାବରେ ସୁପରିଚିତ। ତାହେଲେ ବିନୋଦ କାନୁନଗୋ ହେଉଛନ୍ତି ଜଣେ ଶିଶୁ ସାହିତ୍ୟିକ, ଅନୁବାଦକ ଆଉ ଜ୍ଞାନମଣ୍ଡଳର ସଂକଳକ ଭାବରେ ସେ ସୁପରିଚିତ। ତାଙ୍କର ଲେଖକଙ୍କର କେତେ ଗୁଡିଏ କୃତି ଅଛି। କୃତି ପିଲାମାନେ ବୁଝିପାରୁଛ କଣ ନା, ଲେଖକ ଯୋଉ ପୁସ୍ତକ ଗୁଡିକ ଲେଖି ଯାଇଛନ୍ତି, ସେଗୁଡିକ ହଉଛି ତାଙ୍କର କୃତି। ତାହେଲେ ଲେଖକ କେତେ ଗୁଡିଏ କୃତି ହଉଛି ଚଳନ୍ତା ରାଇଜର ଅମୁଆ ନଈ, ଗାନ୍ଧୀ କଥା, ଗୋପବନ୍ଧୁ, ନିରବ ଦେହ, ଏଗୁଡିକ ହେଉଛି ଲେଖକଙ୍କର କୃତି। ଏ ଯୋଉ ପ୍ରବନ୍ଧଟି ଆମେ ପଢିବା, ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର, ଏଇ ପ୍ରବନ୍ଧରେ ଲେଖକ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହରଙ୍କ ଚରିତ୍ର, ସତ୍ୟନିଷ୍ଠା ହେଲା ଉପରେ ବିଶଦ ଭାବରେ ଆଲୋଚନା କରିଛନ୍ତି ଏବଂ ସେ ଆମକୁ ଗୋଟେ ସନ୍ଦେଶ ଦେଇଯାଇଛନ୍ତି ଯେ ଆଚାର୍ଯ୍ୟ ହରିହର ଏ ଯୁବ ସମାଜ ପିଲାମାନେ କିପରି ନୈତିକ ଶିକ୍ଷା ପାଇବେ ଏବଂ ଜୀବନରେ ଉନ୍ନତି କରିବେ ଏବଂ ଭଲ ମଣିଷ ହେବେ, ସେ ବିଷୟରେ ମଧ୍ୟ ଅନେକ ଶିକ୍ଷା ଏ ପ୍ରବନ୍ଧରେ ଲେଖା ଅଛି। ତାହେଲେ ପିଲାମାନେ, ତୁମେ ସବୁ ତୁମ ସାହିତ୍ୟ ବହିର 45 ପୃଷ୍ଠା ବାହାର କର। ସମସ୍ତେ ବାହାର କଲ? ଦେଖ, ମୁଁ ତାହେଲେ ତୁମକୁ ପ୍ରବନ୍ଧଟି ବର୍ତ୍ତମାନ ପଢୁଛି, ତୁମେ ସବୁ ମନ ଦେଇ ଶୁଣ। ଆଚାର୍ଯ୍ୟ ହରିହରଙ୍କ ତିରୋଧାନରେ ଗୋଟିଏ ଯୁଗର ଅବସାନ ଘଟିଲା। ଯେଉଁମାନଙ୍କୁ ସେତେବେଳେ 20-25 ବର୍ଷ ବୟସ, ସେମାନେ ତାଙ୍କ ମୃତ୍ୟୁର ପ୍ରଥମ ସପ୍ତାହରେ ହିଁ କୁହାକୁହି ହେଉଥିଲେ, ଏହି ଲୋକ ଏତେ ବଡ ଥିଲା, ଆମେମାନେ ଜାଣିପାରୁନଥିଲୁ ତ। ସେଭଳି ହେବାରେ କିଛି ବିଚିତ୍ରତା ନାହିଁ। ଅନେକ ସମୟରେ ବଡ ବଡ ଲୋକଙ୍କର ବଡ ପୁଣିଆ କେଉଁଠି ତା ଠିକ ଭାବରେ ନ ଜାଣି ସେମାନଙ୍କ ଜୀବନର କେତେକ ଛୋଟ ଛୋଟ କଥା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଆଚାର୍ଯ୍ୟଙ୍କ ସମ୍ପର୍କରେ ଏ କଥାଟି ଅଧିକ ପ୍ରଯୁଜ୍ୟ। ସେ ଯେତେବେଳେ ଛାତ୍ରାବାସରେ କିପରି ପିଲାମାନଙ୍କର କାଛୁ ଧୋଉଥିଲେ, ଜର ହେଲେ କିଭଳି ରାତି ଅନିଦ୍ରା ହୋଇ ଜଗି ରହୁଥିଲେ, ହଇଜା ଲାଗିଲା ବେଳେ ସେ କିଭଳି ନିର୍ଭୟରେ ଗାଁ ଗାଁ ବୁଲି ରୋଗୀମାନଙ୍କର ସେବା କରୁଥିଲେ, ଭଲ ଭାବେ ଅଙ୍କ ପଢାଉଥିଲେ, ନିୟମିତ ସୂତା କାଟୁଥିଲେ, ବୁଢା ବୟସରେ ମଧ୍ୟ ଚାଲି ଚାଲି ଭୂଦାନ ଗ୍ରାମଦାନ ଆନ୍ଦୋଳନରେ ଆନ୍ଦୋଳନର ମହତ୍ଵ ବୁଝାଉଥିଲେ ଇତ୍ୟାଦି କଥା ବର୍ଣ୍ଣନା କଲାବେଳେ ତାଙ୍କ ଅସଲ ବିରାଟତ୍ୱ, ଅସଲ ମହତ୍ଵକୁ ଗୌଣ ସ୍ଥାନ ଦିଆଯାଏ। ତେଣୁ ତାଙ୍କ ବଡ଼ ପଣିଆର ପ୍ରକୃତ ରୂପ ଦେଖିବାର ସୁଯୋଗ ଯୁବ ସମାଜକୁ ମିଳି ନାହିଁ। ସେ ଭଲ ଇଂରାଜୀ ବ୍ୟାକରଣ ଖଣ୍ଡେ ଲେଖିଥିଲେ ଓ ତାହାର ପୁନଃମୁଦ୍ରଣ 60 ଥର ହୋଇସାରିଲାଣି ବୋଲି କହିଲା ବେଳେ ଆମ କଥା ଉପରେ ଆମେ ଯେତେ ଗୁରୁତ୍ୱ ଆରୋପ କରୁ, ଭାରତର ସ୍ୱାଧୀନତା ସଂଗ୍ରାମରେ ଯେତେବେଳେ 1930ରେ ପ୍ରଥମ ଆଇନ ଅମାନ୍ୟ ଆନ୍ଦୋଳନ ହେଲା, ଆଚାର୍ଯ୍ୟ ହରିହର ହିଁ ଓଡ଼ିଶାର ପ୍ରଥମ ସେନାପତି ଭାବରେ ଇଞ୍ଚୁଡ଼ି ଲବଣ କ୍ଷେତ୍ରରେ ଆଇନ ଅମାନ୍ୟ କରି ବନ୍ଦୀ ହୋଇଥିଲେ ବୋଲି କହିବାକୁ ଭୁଲିଯାଉ। ସେ 1921ର ଅସହଯୋଗ ଆନ୍ଦୋଳନ ବେଳୁ ଆରମ୍ଭ କରି 1945 ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ କାଳ ସ୍ୱାଧୀନତା ସଂଗ୍ରାମ ଭିତରେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ହରିହର ଯେ ଦିନେ ସମାଜ କାଗଜର ସମ୍ପାଦକ ଥିଲେ, ଏ କଥା କହିଲା ବେଳକୁ ଆଜି ଅନେକଙ୍କୁ ନୂଆ ଭଳି ଲାଗେ। ଓଡ଼ିଶାରେ ବିଂଶ ଶତାବ୍ଦୀର ଆରମ୍ଭରେ ସେ ଥିଲେ ଜଣେ ଅଦମ୍ୟ ସାହସୀ ସଂସ୍କାରକ। ସେଥିପାଇଁ ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସେ ମଧ୍ୟ ବହୁ ନିର୍ଯାତନା ଭୋଗିଛନ୍ତି। ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ବା ସତ୍ୟବାଦୀ ଗୋଟିଏ ପ୍ରସିଦ୍ଧ ତୀର୍ଥସ୍ଥାନ। ସାକ୍ଷୀଗୋପାଳ ମନ୍ଦିର ଠାରୁ ଅଳ୍ପ ଦୂରରେ ଥିବା ଶ୍ରୀରାମଚନ୍ଦ୍ରପୁର ଗ୍ରାମ ଓଡ଼ିଶାର ଅନ୍ୟ ବହୁ ଗ୍ରାମ ତୁଳନାରେ ଟିକିଏ ଆଗୁଆ ଥାଏ। ମହାଦେବ ବ୍ରହ୍ମାଙ୍କର ସେ ଅଞ୍ଚଳରେ ବେଶ ଖ୍ୟାତି। 1879 ମସିହାରେ ତାଙ୍କର ଯେଉଁ ପ୍ରଥମ ପୁତ୍ର ଜାତ ହେଲା, ତାହାରି ନାମ ଦିଆଗଲା ହରି। ପିଲାଟିକୁ ଯେତେବେଳେ 4-5 ବର୍ଷ ବୟସ, ସେତେବେଳେ ମା ମରିଗଲେ। ମହାଦେବ ବ୍ରହ୍ମାଙ୍କର ବୟସ ଅଳ୍ପ, ସେ ଆଉ ଥରେ ବିବାହ କଲେ। ସାବତ ମା ଏଭଳି ଯତ୍ନରେ ପାଳିଲେ ଯେ ପିଲାଟି ଅନୁଭବ କଲା ସତେ ଯେପରିକି ମା ମରିନାହିଁ। ପରେ ଅବଶ୍ୟ 3 ଭାଇ ଓ ଗୋଟିଏ ଭଉଣୀ ଜନ୍ମ ହେଲେ। ପଛ 3 ଭାଇଙ୍କ ନାମ ରାମ, ଗୋବିନ୍ଦ ଓ ଶଙ୍କର। ଭଉଣୀର ନାମ ରହିଲା ନିଶା। ହରିହରଙ୍କର ମୂଳଦୁଆ ଶୋଧ ହୋଇଥିଲା ତାଙ୍କ ଛାତ୍ର ଜୀବନ ବେଳେ। ସେତିକି ବେଳୁ ମଜବୁତ ମୂଳଦୁଆ ନ ପଡ଼ିଥିଲେ ତା ଉପରେ ଦୀର୍ଘ 70 ବର୍ଷର ସେବା ସୌଧ ମୁଣ୍ଡ ଟେକି ଠିଆ ହୋଇପାରି ନଥାନ୍ତା। ହାଇସ୍କୁଲରେ ପଢିଲା ଦିନ ହିଁ ତାଙ୍କର ମନ ଚାଲିଥିଲା ଲୋକହିତକର କାର୍ଯ୍ୟ କରିବା ପାଇଁ। କାହାର ରୋଗ ହେଲେ ସେବା କରିବା, ଲୋକ ଅଭାବରେ ପଡ଼ିଲେ ମଡ଼ା ଉଠାଇବାରେ ସାହାଯ୍ୟ କରିବା, ଗାଁ ସ୍କୁଲ ପାଇଁ ଛଣ ବାଉଁଶ ସଂଗ୍ରହ କରିବା ଓ ଗାଁ ନିରକ୍ଷର ଲୋକଙ୍କୁ ପାଠ ପଢାଇବା ଇତ୍ୟାଦି କାମ ସେଇ ଅଳ୍ପ ବୟସରୁ ହିଁ ସେ କରିଥିଲେ। ସେବା ହିଁ ଥିଲା ତାଙ୍କର ସହଜାତ ଗୁଣ। ସେଇ ନିଆଁରେ ଗୁରୁ ଗୋପବନ୍ଧୁ ମଝିରେ ମଝିରେ ବରାବର ଉତ୍ସାହ ଘିଅ ଢାଳନ୍ତି, ତେଣୁ ତାହା କେବେ ହେଲେ ଲିଭି ଯାଇ ନଥିଲା। ତାହେଲେ ପିଲା, ଆମେ ଆଜି ପ୍ରବନ୍ଧ ଏତିକି ପଢିବା। ୟା ପର ପିରିୟଡରେ ଆଉ ଅବଶିଷ୍ଟାଂଶ ମୁଁ ତମକୁ ପଢେଇଦେବି। ତାହେଲେ ପିଲେ ଦେଖ, ମାନେ ଆମେ ଏ ଯୋଉ ଅନୁଚ୍ଛେଦ ଗୁଡିକ ପଢିଲେ ଆ ଭିତରେ କେତେ ଗୁଡିଏ ନୂତନ ଶବ୍ଦ ରହିଛି, ଯାହାକି ତୁମେ ମାନେ ତାର ଅର୍ଥ ବୁଝିପାରୁନାହଁ। ମୁଁ ସେଇ ନୂତନ ଶବ୍ଦ ଗୁଡିକ ଅର୍ଥ ତୁମମାନଙ୍କୁ କହୁଛି। ତୁମେ ମାନେ ନିଜ ନିଜର ଖାତା କାଢ ଏବଂ ସେଇ ଶବ୍ଦ ଗୁଡିକର ଅର୍ଥ ଲେଖ। ଲେଖ ଅବସାନ। ଅବସାନ, ଅବସାନ ହେଲା ଶେଷ ବା ସମାପ୍ତ। ପ୍ରଯୁଜ୍ୟ, ପ୍ରୟୋଗ ହେବାର ଯୋଗ୍ୟ, ସେଟା ପ୍ରୟୋଗ କରାଯାଏ, ପ୍ରୟୋଗ ହେବାର ଯୋଗ ହେଲା ପ୍ରଯୁଜ୍ୟ। ଗୌଣ, ଛୋଟ ଭାବ, ଛୋଟ ଭାବ। ପୁନଃମୁଦ୍ରଣ, ପୁଣି ଛପା ହେବା। ଲେଖିଲ, ପୁଣି ଛପା ହେବା। ଓତଃପ୍ରୋତ, ନିବିଡ଼ ଭାବରେ। ଓତଃପ୍ରୋତ, ନିବିଡ଼ ଭାବରେ। ମୂଳଦୁଆ ଶୋଧ, ମୂଳଦୁଆ ଶୋଧ, ପ୍ରାଥମିକ ଅବସ୍ଥା ଠିକ, ପ୍ରାଥମିକ ଅବସ୍ଥାରୁ ଠିକ। ପ୍ରାଥମିକ ଅବସ୍ଥାଟା ଠିକ ଥାଏ, ତାର ମୂଳଦୁଆ ଶୋଧ ହୋଇଥାଏ, ପିଲାଦିନ ଅବସ୍ଥା। ସେବା ଶବ୍ଦ, ଏଠାରେ ସେବାକୁ ବଡ଼ କୋଠା ସହିତ ତୁଳନା କରାଯାଇଛି। ସେବା ଶବ୍ଦ, ସେବାକୁ ବଡ଼ କୋଠା ସହ ତୁଳନା। ନିରକ୍ଷର, ଯାହାର ଅକ୍ଷର ସହ ପରିଚୟ ନାହିଁ ସେ ହେଲା ନିରକ୍ଷର, ଯେ ଜମା ଅକ୍ଷର ଶିଖି ନାହିଁ। ହେଲା। ସହଜାତ, ଜନ୍ମଗତ। ସହଜାତ ହେଲା ଜନ୍ମଗତ। ତାହେଲେ ପିଲା, ଆମେ ତମେ ସବୁ ନୂତନ ଶବ୍ଦର ଅର୍ଥ ସବୁ ଜାଣିଲ। ତାହେଲେ ମୁଁ ଏଇ ବିଷୟର ଯେତିକି ଅନୁଚ୍ଛେଦ ଆମେ ପଢିଲେ, ମୁଁ ତାକୁ ବୁଝେଇ ଦଉଛି ସଂକ୍ଷେପରେ, ତୁମମାନଙ୍କୁ ମୁଁ ବୁଝେଇ ଦଉଛି। ଦେଖ,